ନାଇଁ ପାଣ୍ଡିଆନ କୋଉଠି ସନ୍ନ୍ୟାସୀ ନେଇଛି କୋଉଠି ସନ୍ନ୍ୟାସୀ ଲୁଚିଛନ୍ତି ଯଦି ତାହେଲେ ତାଙ୍କୁ ବିଜେପି ବାଲା ଧରନ୍ତୁ କାହିଁକିନା ବିଜେପି ବାଲା ବହୁ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ନିର୍ବାଚନରେ। ଆଜି ପର୍ଯ୍ୟନ୍ତ ପାଣ୍ଡିଆନ ନିର୍ବାଚନ ପୂର୍ବରୁ ଯେଉଁ ପାଣ୍ଡିଆନ ନାଁ ଧରି ବିଜେପି ବୈତରଣୀ ପାର ହେଲା ନିର୍ବାଚନ ଜିତିଲା ସେଇ ପାଣ୍ଡିଆନ କଥା ବିଜେପି ଜିତିଗଲା ପରେ ଭୁଲିଗଲା କିନ୍ତୁ ତାଙ୍କ ଦଳ ଲୋକ ଭୁଲି ନାହାନ୍ତି। କିଏ? ବିଜୁ ଜନତା ଦଳ ଲୋକ ଭୁଲି ନାହାନ୍ତି। ପାଣ୍ଡିଆନ ଦିନ ରାତି ଚାଲିଛି ବର୍ତ୍ତମାନ ପାଣ୍ଡିଆନ ଥିଲେ ଯାହା ତ କରୁଥିଲେ ପଛଦ ପଟରେ ରହିକି ଗୁମ୍ଫାରେ ବର୍ତ୍ତମାନ ତାଙ୍କ ଆମ ସୁଜାତା ପାଣ୍ଡିଆନକୁ ତାଙ୍କ ସ୍ତ୍ରୀ ମାନେ ଆମ ଭଉଣୀ ଯିଏ କେନ୍ଦ୍ରାପଡ଼ା ଝିଅ ତାକୁ ଆଣିକି ରାଜନୀତିରେ ପୁରେଇଲେଣି। କାରଣ ସେ କିଛି ଦିନ ତଳେ ଆପଣ ଜାଣିଥିବେ ଯେ ରାଜନୀତିରୁ ନା ଚାକିରିରୁ ଅବସର ନେଇଥିଲେ। ଇଏ ଏଠି କଥା ପଡ଼ିଛି ଏଇ ଯେଉଁ ଆଜି ବିଜେଡ଼ିରେ ତୁମ୍ବି ତୋଫାନ ହେଉଛି ବଡ଼ ବଡ଼ ନେତାମାନେ ବିଭିନ୍ନ ବହି ଲେଖୁଛନ୍ତି ବଡ଼ ବଡ଼ ସାମ୍ବାଦିକମାନେ ବହି ଲେଖୁଛନ୍ତି। ଏ ବହି ସବୁ କାହା ପାଇଁ ଲେଖାଯାଉଛି?